ବାଳ ଆଜ୍ଞା ପତର ପତର ସବୁ ଖାଇକି ମୁଁ ମରିଯିବି। ତମେ ନାକୁ ଦିଟା ଟୋକା ଦିଟା ଚୁମା ଦିଆ ତୁ ହେଇ କୁତୁରା ମାଡୁନି ବାଳ ଆଜି ମୋତେ ମୋର ଟୋକି କିସ୍ କରିନି ମାନେ ସେ କାଳିକି ଗୋରିକି କ'ଣ ଯାହା ବି ହଉ ଯେତିକି ମୋ ଯାହା ମିଳିଛନ୍ତି ମୁଁ କାହାକୁ ଆଜି ଛୁଇଁନି ଆଜି ମନ୍ଦ ତମେ ଶୁଣ ଦିଟା ଟୋକା ଟୋକା ଦେଇ କେମିତି ବାଳ ଗୋଟେ ଟୋକାଟା ହାତ ମାରିଦବ କେମିତି ଖତମ ବାଏ ବାଏ ଟାଟା ଗୁଡ ବାଏ ଗୟା। हेलो हाय नमस्कार मु विशाल आपको स्वागत करछि विशाल जाजपुर चैनल को। तो गायस आज गोटे बाकी रोस्टिंग भिडियो हम विश्वास करो शोला आज के डेट रे कौन ना कौन हो शोला किए बुढ़ा बुढ़ी छाड़ी ठुकी हाथ मार दूची किए ठुकी टुका छाड़ी से बुढ़ा कुंडे कुंडे पकई पैसा लगे आपर ये मैंने टुका टुका जहाँ होती हे भगवान कौन कही भिडियो पूरा लास्ट में देखो जब आपको टिके भल लगे ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ପୁରା ବାଗେଇ କର। 2024 ସୁଦ୍ଧା ମୋର ଯେମିତି 100 କେ ହବ ମୁଁ କିଛି ଜାଣିନି ସତ କଥା ଖୋଲା କଥା କହିଦେନି ଭାଇ ତରିକା ଭିକ୍ ମାଗିବା। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ସବୁ କରିଦେବ ନହେଲେ ସେମିତି ଛାଡ଼ିଦେବ ବାସିବାଳାରେ ପଚାରିବନି ଆଉ। ତ ବିନା ଟାଇମ୍ ୱେଷ୍ଟ କରି ଆନନ୍ଦ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହଁ ମେରି ଯା मैंने तेरा नाम दिल रख दिया हे प्रभु मत ऊपर को नहीं जाओ प्रभु ये सब जिनसे मु देखि परमि नी बाला टुका टुका कुंडी कुंडा की जा हो छै ल मु का करबि ल ओडी एकटा काम करना मते दीप्त मार दियो मते पैसा नै बिसोडी खाइ के बाला मु मर जानि त कोन टुका टुका कुंडी कुंडा हे जो मत कथा कहो तमे जा करजो करजो एटा छाडा एटा पर्सनल कथा फळ होवना कोने ଗୋଟେ ବିଚାର କର ଫଳ ହବ ନା ତମେ ଯାହା କରୁଛ ବାଳୁକୁ ଫଳ ହବ ତମେ ତ ଦି ଜଣ ତ ଗୋଟେ କାଟାଗୋରୀରେ କଣ ବାଳଟା ହବ କୁହନି ପାଗଳ ମୁଁ ହେଇ ଯିବି ଖୁସିରେ ସତ କଥା କହୁଛି ବବୁଲି ଯଦି ଆଉ ଦି ମିନିଟ ଏମାନଙ୍କୁ ରୋଷ୍ଟ କରିବି ମୋ ମୁଣ୍ଡ ମୁଣ୍ଡ ପୁରା ଖରାପ ହେଇଯିବ ମୋ ମୁଣ୍ଡରେ ଆସି କୁକୁଡ଼ା ହଗିଦବ ଅଚାନ କେମିତି। ଆରେ ଭାଇ ତମେ ତ ଟୋକା ଟୋକା ଦୁଇଟା ଟୋକା ହ୍ୟାଣ୍ଡସମ୍ ଟୋକା ହେଇଛ ଯେ ଫିଲ୍ଟର ଫିଲ୍ଟର ପକେଇଟେ ଗୋରା ଦେଖାଛ ମୁଁ ବୁଝୁଛି ବେଳେ ଟୋକା ଦୁଇଟା ହେଇଛ ଏମିତିଆ ଟୋକା ତମେ ଟୋକି ଖେଳ କରିବା କଥା ତମେ କ'ଣ ଟୋକା ଟୋକା ଦୁଇଟା ନଗାନଗି ହେଇଯାଉଛ ବିଶେଷ କର ପବ୍ଲିକ ମୁଁ ଫାର୍ଷ୍ଟ ତାଙ୍କ ଭିଡ଼ିଓଟା ଦେଖିଲି ଭୁବନ ବୋଲି ମୋର ଗୋଟେ ସାଙ୍ଗଟା ମୋତେ ପଠାଇଲା କହିଲେ ଏଇ ଦୁଇଟାଙ୍କ ରୋଷ୍ଟ କର ମୁଁ ତାଙ୍କ ଆଇଡ଼ି ଚେକ୍ କଲି ଇନଷ୍ଟାରେ ଏଇପଟେ ଆସୁଥିବ ମୁଁ ଯଦି ଚେକ୍ କଲି ବିଶ୍ୱାସ କର ମୁଁ ଭାବିଲି ହଁ ଏଇଟା ଦୁଇଟା ସାଙ୍ଗ ବୋଧେ ମାନେ ଦୁଇ ଜଣ କ୍ଲୋଜ୍ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ବୋଧେ ଆଉ ଇରେ ଭାଇ ପୁରା କିସ୍ ଦିଆ ତୁ ହେଇକି ପୁରା କୁଣ୍ଡା କୁଣ୍ଡି ହେଇକି ଚୁମା ଦିଆ ତୁ ହେଇକି ମୁଁ କ'ଣ କରିବି ଲୋ ଗୋଟେ ମିନିଟ ରୁହ ତମେ ବୁଝିପାରୁନ ମୁଁ ଜାଣିଛି ଟିକେ ଭଲସେ ଦେଖ ସେ କୋଉ ପୋଜିସନରେ ତଳକୁ ଗଲା ଆଗରେ ଦେଖିଲେଣି ତମେ ଭିଡ଼ିଓ ଭିଡ଼ିଓରେ ଟିକେ ବନ୍ଦ କର ତମର ଯାହା ପର୍ସନାଲ ଜିନିଷ ତମର ଖୁମ୍ପାଙ୍କୁ ବି ହଉ କି ତମ ଯୋଡ଼ା ଯୋଡ଼ି ହଉ ଯାହା ବି ହଉ ତମେ ଗୋଟେ ପର୍ସନାଲ ରୁମ୍ ଭିତରେ କରିବ ନା ତମେ ଯଦି ପବ୍ଲିକାଲି ଆଣିକି ପୁରା ସମସ୍ତଙ୍କୁ ଦେଖାଉଛ ପୁରା ଚୁମା ଦିଆ ତୁ ହେଇକି ସେଟା ତଳକୁ ପଳଉଛି ଆଜ୍ଞା କ'ଣ କହିବି ଭାଇ ଦିଲସେ ପୁରା ଲେଖାଏ ଭାଇ ଭାଇ ସିଙ୍ଗିଲ ଲଣ୍ଡା ଆମେ ଶଳା ଯେତେବେଳେ ଟିକେ ଆମ କାମ ହେଉଛି ଶଳା ଦେଢ ଜିବି କେମିତି ସାରିମୁ ପୁଣି କେଉଁ ଗୋଟେ ସାଙ୍ଗ ଫୋନ୍ କରିବୁ ହ୍ୟାଲୋ ଭାଇ ଆଡ଼େ ଗୋଟେ 1 GB ରିଚାର୍ଜ କରିଦେଲି ନଳୀ ମାରିକି କହିମୁ ଆମେ ଟିକେ ମାଡ଼ ଦେଖିମୁ କିନ୍ତୁ ନାହିଁ କହିଲା କ'ଣ ଗୋଟେ କରିମୁ ତମ ଭିଡ଼ିଓ କ'ଣ ଦେଖିବୁ ବୋଲି ଆମେ ବାଳ ଦେଢ଼ GB ରିଚାର୍ଜ କରୁଛୁ ନା 1 GB ରିଚାର୍ଜ କରୁଛୁ ନା ନିଜ ଗୋଟେ କଥା କୁହନି ତମେ କରୁଛ ଠିକ୍ ଅଛି ତମେ ନଗାନୁଗେ ହେଇଯାଉଛ ମୋତେ ଗୋଟେ କଥା କୁହ ଫଳ ଫଳିବ ନା ଆଉ ବା ଦୁଇଟା ଗୋଟେ କାଟାଗୋରୀର କେଉଁ ବାଳଟାକୁ ଫଳଟା ଫଳିବ କୁହନି ବାଳ ପ୍ରେମରେ ଏତେ ଦମ ଥାଏ ନା ନିଜ ଗୋଟେ କଥା କୁହ ପ୍ରେମରେ ଏତେ ପାୱାର ସତ କଥା କହୁଛି ବାଳ ମୁଁ ଗୋଟେ ଟୋକି ଭଲ ପାଉଥିଲି 2 ବର୍ଷ ହେଲା ସେ ମତେ ମୂଳେଇକି ମାରିଦେଲା ତାହେଲେ ମୁଁ ଆଉ ସେ କଣାଫଣା ଚକରରେ ପଡ଼ିଲିନି ଇଏ ତ ସାର ଦୁଇଟାଙ୍କ ବାଡ଼ି ଚକରରେ ପଡ଼ିଛନ୍ତି ଗୋଟେ କଥା କୁହ କିଏ କାର ନଉଥିବ
ସତ କଥା କହୁଛି, ଭୁଲିଲେ ମୋ ସାମ୍ନାକୁ କିଏ ଆସିବନି, ଦୁଇଟା ଯାକ ଭୁଲିଲେ ସାମ୍ନାକୁ ପଳେଇଲ, ମୁଁ ତମକୁ କିଛି କହୁନି, ତମେ ବହୁତ ଭଲ ମୁଁ ମାନୁଛି, ମୋ ସାମ୍ନାକୁ କେବେ ଆସିବନି, ନହେଲେ ଏମିତି ଏଇଟା ଟେକିଦେବି, ପାଣିଟା ଖୋଲିଦେବି, ତମ ଦୁଇଟା ମୁହଁରେ ଏଣି ମୁତିବି, ସେଠୁ ଗୋଲ ଭିଡ଼ିଓ କରିବା ପୂର୍ବରୁ ଗୋଲରେ ମୁତୁଥିନି, ସେଇଟା ତମ ଦୁଇଟା ମୁହଁରେ ମୁତିବି, ସେଇଟା କମ କର, ଏଇଟା କରୁଛ ଟିକେ, ମୁଁ ଜାଣିଛି ତମ ଦୁଇ ଜଣଙ୍କର କ'ଣ ଟିକେ ଚାଲିଛି ଭିତରେ ସମ୍ପର୍କ, ଆଉ ବୋଲି ଏଇଆ ନୁହେଁ ତମେ ପବ୍ଲିକାଲି ଆଣିକି ତମ ସମସ୍ତଙ୍କୁ ଦେଖେଇବ ମାମୁନି ଥେଇ ଥେଇ ହେଇକି ନାଚିବ, ଏ ଭାଳ ସେ ଟୋକାଟା ଯେମିତି ତାକୁ ଛୁଁଛି ଏମିତି, ସେ ପୁରା ଏମିତି ଏମିତି ନାଚି ଯାଉଛି, ଭାରି ଇଚ୍ଛା ଲୋ ତୋର, ଗୋଟେ କାମ କରୁନୁ ଆମ ଗାଁ ବୋଧି ହେବାକୁ ଆସୁନୁ, ଏମିତି ତୋତେ ଢୋ କରିବ ଏକଦମ୍। कितने करीब आ गए तुम, अब दूर जाओगे तो मर जाएंगे हम। ए पब्लिक गोटे भल कथा कहूँ टे बागे शुण है जितेबाला मुझे गोटे गमर माइकिन जितने सतता कहूँ है जितेबाला गोटे बॉयफ्रेंड गर्लफ्रेंड थे मैंने पुआ झील ना कि आंक भाया है पुआ झील थे ଯେତେବେଳେ ତା ଗର୍ଲଫ୍ରେଣ୍ଡ ରାଗିବ ଇଏ ତାଙ୍କୁ କହୁଥିବ ଧନ ସୁନା ହଗୁରୁ ତମେ ରାଗନି, ତାପରେ ସେ ତା ନାଇଁ ଗିଫ୍ଟରେ ନେଇକି ଯାଉଥିବ, ଧର ଚକୋଲେଟ୍ ହଉ ନହେଲେ ସେଉ ଫେଉ ଅଙ୍ଗୁର ଫଙ୍ଗୁର ଯାହା ବି ହଉ ନହେଲେ ଗୋଟେ କାନଫୁଲ ନାକ ଫୁଲ ଜାଣି ଦେଇଥିବ, ମଜା ନାଗୁଛି ଇଏ ମାଇକି ନା ଯେତେବେଳେ ସେ ରାଗୁଥିବ ଇଏ ଯେମିତି ରାଗିଲା ତା କହିଲେ ତା କ'ଣ ଦେଉଥିବ ଆଞ୍ଚ କଦଳୀ ନହେଲେ କାକୁଡ଼ି ନହେଲେ ଗାଜର ନହେଲେ ପ୍ଲାଷ୍ଟିକ୍ ବାଲା ସମସ୍ତେ ଏଇଟା ତାକୁ ଦେଉଥିବ ମୋତେ ତା ମନ ଖୁସି ହଉଥିବ। କ'ଣ ପାଇଁ ଏମିତି କ'ଣ ହେଉଛ ବାଡ଼ା, ଏଇଟା ଇନଷ୍ଟାଗ୍ରାମ ବାଡ଼ା ସୋସିଆଲ ମିଡ଼ିଆ ତମେ ଏମିତି ଯେମିତି ହେଉଛ ବିଶ୍ୱାସ କର, ଲୋକ ତମକୁ କ'ଣ କହିବେ ଆଞ୍ଚ, ମୋ ଭଳିଆ ଲୋକମାନଙ୍କୁ ଗୋଟେ ଗୋଟେ କଣ୍ଟେଣ୍ଟ ମିଳିଯିବ, ଆଉ ଅନ୍ୟ ଲୋକମାନଙ୍କୁ କହିବେ ହିଁ ଛିଲବାରା କ'ଣ ଏମିତି ହେଉଛନ୍ତି ଲୋକ, ମୁଁ ବୋଲେ ଏଇଭଳିଆ କହିବେ ମୋ କଥା ମାନ, ତମେ ତମର ଯାହା କରିବା କଥା କରୁଛ ସେଇଟା ତମେ ଭିତରିଆ କରୁନ, ତମେ ଏମିତି ବାହାରକୁ ପବ୍ଲିକାଲି କାହିଁକି କେମିତି ଆଣୁଛ, ଆଉ ନଗାନୁକି ହୁଅ କି ଯୋଡ଼ାଯୋଡ଼ି ହୁଅ କି ଯାହା କରୁଛ କର, ତମେ ଏମିତି ତା ବୋଲି ନୁହଁ ଯେ ତମେ ଏମିତି ପୁଅ ପୁଅ ଦୁଇ ଜଣ ଟୋକା ଟୋକା ଦୁଇ ଜଣ ତାଡ଼ି ଫାଡ଼ି ରଖିବ, ଜଣେ ହଁ ନହେଲେ ଗୋଟେ ଜଣେ ଗୋଟେ ଝିଅ ଗେଟ୍ଅପ୍ ନେଲା, ଗୋଟେ ଜଣେ ପୁଅ ଧର ପୁଅ ଗେଟ୍ଅପ୍ ନେଲା, ତମେ ଦୁଇ ଜଣ ଯାହା କରିବା ତା କରିବ, ତା ବୋଲି ନୁହଁ ଯେ ତମେ ଦୁଇଟା ଟୋକା ଏମିତି ହେଉଛୁ ଆମେ ଏରା କ'ଣ ସହିମୁ, ଏଇଟା ଭଲ କଥା ନୁହଁ, ମୋ କଥା ମାନ, ଚେଞ୍ଜ ଫେଞ୍ଚ ହେଇଯାଅ, ବଡ଼ ମଣିଷ ହୁଅ, ଚାକିରି ବାକିରି କର, ଆଉ ଜୀବନରେ ବହୁତ ଉନ୍ନତି କର, ଆଉ ସେଇଭଳିଆ ଏମିତି କଦଳୀ ପଛରେ ଗୋଡ଼ାଅ, ମାନେ ପଇସା ପଛରେ ଗୋଡ଼ାଅ, ସମଝିଲେ ସମଝିଲେ। ସରଗ ପରିଟେ ଟୁଣୁଣୁଣୁଣୁ ସୁନାର ସାରିଟେ ଦେଲା ତା ସୁନା ପର ଝାଡ଼ି, ଏଇଟା ଆସିଲେ ଓଡ଼ିଆ ଗୀତ, ଏଇଟା ଗୋଟେ ପୁଅଟେ ଗୋଟେ ଝିଅ ପାଇଁ ଗାଇଛି, କିନ୍ତୁ ଇଏ ଟୋକା ସେ ଟୋକା ପାଇଁ ମାନେ ତା ମାଇକିଟା ପାଇଁ କେମିତି ଗାଇବନି, ସରଗ ପରାଟେ ସୁନାର ସାରାଟେ ଦେଲା ତା ଚଢ଼ି ଟେକି ଦେଇ ବାୟା ହେଇ ଗଲି ମୁଇ। ଦୁଇଟା ଟୋକା ଟୋକା ଏମିତି କ'ଣ ହେଉଛି, ଏତେ ଦରକାର ଗୋଟେ କାମ କରୁନ, କ'ଣ କହିମି କଣ୍ଟା ମଣ୍ଟା ଆଣିକି ନେବ ନଗେଇ ନୁଆ ଧୋଇନ, ଭାରି ବଢ଼ିଆ ଲାଗିବ, ଏମିତି କ'ଣ ହେଉଛ, ଛାଡ଼ ବାବୁ ଏଇଟା କିଛି କହି ହେବନି, ସତ ଦ୍ୱାରା ମୁଁ ଯେଉଁ ତାଙ୍କ ଭିଡ଼ିଓ କଲାଣି ମୋ ଗାଣ୍ଡି ମୁଣ୍ଡ ଥନି ପାତି ହେଉଛି, ମୁଁ ହସିବି ନା କହିବି, ମୁଁ ତ କିଛି ୱାଡ଼ି କିଛି ମୋ ମୁଣ୍ଡରେ କିଛି ଆସୁନି ହେଲା, କ'ଣ କହିବି ପବ୍ଲିକ ଭିଡ଼ିଓଟାକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଛାଡ଼ ମୁଁ ଲାଷ୍ଟ କହୁଥିଲି କାରଣ ମୋ କ୍ୟାମେରାରେ ଚାର୍ଜ ନାହିଁ ହେଲା, ମଣ୍ଟି ଚାର୍ଜ ଯିବ ଖେଳିବା ପାଇଁ ଗୋଟେ ଛୋଟା ଟୋକାଟା ତ ଛାଡ଼, ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକିଏ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ, ନହେଲେ ସେମିତି ଛାଡ଼ିଦିଅ, ଆଉ ସମସ୍ତେ ଭଲରେ ଥାଆନ୍ତୁ ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ ବଜାବେ।